Hello friends, Jay Jagannath. Welcome to my channel. ଆଜି ମୁଁ ଆପଣଙ୍କୁ ବନେଇକି ଦେଖିବି ମାଛ ତରକାରୀ। ମାଛ ତରକାରୀ କେମିତି ମୁଁ ବନାଉଛି ଆପଣଙ୍କୁ ଦେଖେଇବି। ତ ଆଉ ଅଧିକ ଲେଟ୍ ନ କରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, କେମିତି ଆମେ ମାଛ ତରକାରୀ ବନେଇବା। ପ୍ରଥମେ ମୁଁ କଡ଼େଇଟିକୁ ଗରମ କରିଦେଇଛି। ତାପରେ ମୁଁ କିଛି ରିଫାଇନ୍ ତେଲ ପକାଇଲି। ତେଲ ତାତିଗଲା ପରେ ଚିନି ପକାଇଲି କଲର୍ ହେବା ପାଇଁ। ଚିନିଟି ଫୁଟିଲାଣି, କଲର୍ ବି ଆସିଲାଣି। ସମ୍ପୂର୍ଣ୍ଣ ଭାବରେ କଲର୍ ହେଇଗଲାଣି। ତାପରେ ମୁଁ ରଖିଥିବା ଛେଚା ମସଲା, ଅଦା, ରସୁଣ, ପିଆଜ, ସେଇଟାକୁ ପକାଇକି ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ ଭାଜି ହେଇସାରିଲା ପରେ, ମସଲାଟି କଷି ହେଇସାରିଲା ପରେ ଆମେ ରଖିଥିବା ଟମାଟୋକୁ ପକାଇଦେବା। ତାପରେ ଆମେ ଭଲ ଭାବରେ ଘାଣ୍ଟି ନେବା। ଟମାଟୋଟି ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝି ଆସିଲାଣି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତାପରେ ମସଲା ଗୁଣ୍ଡ, ଆପଣ ଏଇଠି ୟୁଜ୍ କରିପାରିବେ ମାଛ ଫିସ୍ ଫିସ୍ ମସଲା, ମାଛ ମସଲା, ଚିକେନ୍ ମସଲା, ଯାହା ବି ଆପଣ ୟୁଜ୍ କରିପାରିବେ। ମୁଁ ଏଥିରେ ତାପରେ ମୁଁ ଗରମ ମସଲା ପକାଇ ଭଲ ଭାବରେ ତାକୁ ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ ପାଣି ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଯେମିତିକି ମସଲାଟା ଆମର ଭଲ ଭାବରେ କଷି ହେବା ଦରକାର, ଯାହାଫଳରେ ଟେଷ୍ଟ, ମାଛ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ମସଲାଟି ଆମର ଭଲ ଭାବରେ ଫୁଟିଲାଣି। ମୁଁ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆହୁରି ଭଲ ଭାବରେ କଷି ହେବ ବୋଲି ପାଣି ଦେଇ ତାକୁ ମୁଁ କଷଉଛି। ମସଲାଟି ଯେତେ ଭଲରେ କଷି ହେବ, ଆମ ତରକାରୀର ସ୍ୱାଦଟି ସେତିକି ଅଧିକ ହେଇଥାଏ। ତାପରେ ମୁଁ ଭଲ ଭାବରେ କଷି ସାରିଲା ପରେ ମୁଁ ରଖିଥିବା ସିଝା ଆଳୁ ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେଉଛି, ମିଶାଇ ନେଇଦେଲି। ତାପରେ ମୁଁ ତରକାରୀରେ ଯେତିକି ଆବଶ୍ୟକତା ଅନୁସାରେ ପାଣି ତାପରେ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତରକାରୀଟି ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଲାଣି, ଭଲ ଭାବରେ ଫୁଟିଲାଣି। ଭଲ ଭାବରେ ଫୁଟିଗଲା ପରେ ମୁଁ ରଖିଥିବା ମାଛ ଭଜାକୁ ଗୋଟେ ଗୋଟେ କରି ପକାଇଦେଲି। ତାପରେ ଭଲ ଭାବରେ ତାକୁ ଘୋଡ଼େଇ ଛାଡ଼ିଦେଲି। ଆମର ମାଛ ତରକାରୀଟି ଆମର ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ। ତ ମୁଁ ଗ୍ୟାସ୍ଟି ବନ୍ଦ କରିଦେଇ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିଦେଇଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର କଲର୍ ଆସିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।